ସାର୍ ଆପଣଙ୍କ ପରିଚୟଟା? ମୁଁ ସୁନୀଲ କୁମାର ମିଶ୍ର, ବାଙ୍କୀ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଆବାହକ ରୂପେ କାର୍ଯ୍ୟ କରୁଛି। କ'ଣ କହିବେ ଆପଣଙ୍କର ପ୍ରଥମ କାଳୀଚରଣ ପଟ୍ଟନାୟକଙ୍କର ସେଦିନ ଯେଉଁ ପୂଜ୍ୟ ପୂଜାର ସମ୍ମାନିତ କରିଥିଲେ ଏବଂ ଆଜି ନୀଳମଣି ବିଦ୍ୟାରତ୍ନଙ୍କର ଏବଂ ପୂର୍ବତନ ବିଧାୟକ, ଆପଣ ଜାଣିଥିବେ ଓଡ଼ିଶାରେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଆମର ପରମ ସମ୍ମାନୀୟ ଓଡ଼ିଶା ଭାଷା ଆନ୍ଦୋଳନର ମହାନ କାଣ୍ଡାରୀ ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ସମ୍ମାନୀୟ ପ୍ରଦ୍ୟୁମ୍ନ ଶତପଥୀଙ୍କ ନେତୃତ୍ୱରେ ଓଡ଼ିଶାରେ ଅଷ୍ଟମ ପାଳିରେ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ, ପ୍ରତିମୂର୍ତ୍ତି ସ୍ଥାନ ସଫେଇ ଏବଂ ପୁଷ୍ପମାଲ୍ୟ ଏବଂ ସ୍ମୃତିଚାରଣ ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାରେ ଚାଲିଛି, ସତ୍ୟବାଦୀ ବନବିଦ୍ୟାଳୟରେ 2 ପାଳି ଏବଂ ଭୁବନେଶ୍ୱରରେ 6 ପାଳି ଏହି କାର୍ଯ୍ୟକ୍ରମ ଯେଉଁ କରୁଛି ତାହାର ବାଙ୍କୀ ଶାଖା ଗତ ସେପ୍ଟେମ୍ବର 9 ତାରିଖ ସୋମବାରରେ ବଡ଼ ଏକାଶ ଦିନ ଉଦ୍ଘାଟନ ହୋଇଯାଇଥିଲା। ସେଥିରେ ବାଙ୍କୀର ଅନେକ ବୁଦ୍ଧିଜୀବୀ, କବି, ଲେଖକ, ସାହିତ୍ୟିକମାନେ ଆମ ଗହଣରେ ଥିଲେ, ଆଜି ବି ସେମାନେ ଆମ ପାଖରେ ଅଛନ୍ତି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆମେ ପହଞ୍ଚିଥିଲୁ ଗୋଳାଗଣ୍ଡରେ। ବାଙ୍କୀର ବରପୁତ୍ର ଶାଶ୍ୱତ କବି ବାଣୀ ଗୌରବ, ପ୍ରଥମ ବିଧାୟକ ଗୋକୁଳାନନ୍ଦ ପ୍ରହରାଜଙ୍କର ପ୍ରତିମୂର୍ତ୍ତି ସ୍ଥଳରେ ସେଠେଇ ସଫେଇ ସହିତ ପୁଷ୍ପମାଲ୍ୟ ଅର୍ପଣ ସରିଗଲା ପରେ ଆଜି ଆମେ ପହଞ୍ଚିଛୁ ଉତ୍କଳ ସମ୍ମିଳନୀର ଜନ୍ମଦାତା ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କର ଜନ୍ମପୀଠରେ। ଯେଉଁ ଜନ୍ମପୀଠରେ ଆମେ ପହଞ୍ଚି ସଫେଇ ସହିତ ପୁଷ୍ପମାଲ୍ୟ ଅର୍ପଣ କଲୁ, ସ୍ମୃତିଚାରଣ କଲୁ। ଆମକୁ ସହଯୋଗ କଲେ ସ୍ଥାନୀୟ ସ୍ମୃତି କମିଟିର ସଭାପତି ସୁରଞ୍ଜନ ପଣ୍ଡା, ସମ୍ପାଦକ ରବିନାରାୟଣ ମଙ୍ଗରାଜ, ଆମର ବରେଣ୍ୟ ରାଜ୍ୟପାଳ ସମ୍ମାନପ୍ରାପ୍ତ କବି ଏବଂ ଶିକ୍ଷକ ଆମର ଅଗ୍ରଜ କାମଦେବ ମହାପାତ୍ର, ଶିକ୍ଷକ ଭାଇ ଧ୍ରୁବଚରଣ ସାହୁ, ପ୍ରେମାନନ୍ଦ ବେହେରା, ଚିତ୍ତରଞ୍ଜନ ମହାପାତ୍ର ଏବଂ ଆମ ଗହଣରେ ଆଜି ପ୍ରାଧ୍ୟାପକ ମନୋଜ ମହାପାତ୍ର, ଯିଏକି ଆମ ସଂଗଠନର ସଂଯୋଜକ, କବି ପବନୀ ଜେନା, କବି ବରେଣ୍ୟ କବି କୌଶିକ ନାୟକ, କବି ଲଲାଟେନ୍ଦୁ ପଣ୍ଡା, ଯୁବ ପ୍ରତିଭା ଧନେଶ୍ୱର ବଳିଆର ସିଂ, ଶିକ୍ଷକ ଭାଇ ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ, ଶିଶୁ ସାହିତ୍ୟିକ ନରୋତ୍ତମ ବେହେରା, ଆମର ଗୋକୁଳାନନ୍ଦ ପ୍ରହରାଜଙ୍କର ସୁପୁତ୍ର କୁନି ଭାଇନା ବା କମଳାକାନ୍ତ ପ୍ରହରାଜ ଏବଂ ଆମେ ଅନ୍ୟ ଯେଉଁମାନେ ଆମ ପାଖରେ ଅଛନ୍ତି ସଦସ୍ୟମାନେ, ଏ ସମସ୍ତେ ଏହି କାର୍ଯ୍ୟକ୍ରମରେ ଆଜି ସାମିଲ ହୋଇଛୁ। ଆମ ଅରୁଣ ଭାଇନା ଆମ ପାଖରେ ଥିଲେ, ଟିକେ ପୂର୍ବରୁ ପଳେଇଲେ। ଆମେ ସେହି କାର୍ଯ୍ୟକ୍ରମକୁ ଆମେ ଆଗାମୀ ଦିନରେ ସମଗ୍ର ବାଙ୍କୀରେ ବାହାରା ଠାରୁ ବଗିପୁର, ଏପଟେ ଉତ୍ତର ବାଙ୍କୀ ଠାରୁ ପଶ୍ଚିମପୁର ପର୍ଯ୍ୟନ୍ତ ପ୍ରତ୍ୟେକ ମହାପୁରୁଷଙ୍କର ପୂଜ୍ୟ ପୂଜା କାର୍ଯ୍ୟକ୍ରମ ଆମେ କରୁଛୁ ଏବଂ କରିବୁ। ଏ ଆଗାମୀ ଦିନରେ କାର୍ଯ୍ୟକ୍ରମ ଆମର ଜାରି ରହିବ। ଏହି ଆଜିର ଆମର ବାର୍ତ୍ତା, ଆମ ସଂଗଠନର ନିର୍ଦ୍ଦେଶ। ଏହି ସଫଳ ରୂପାୟନ ପଛରେ ପ୍ରଶାସନିକ ଅଧିକାରୀ କିମ୍ବା କୌଣସି ସାଂଗଠନିକ କର୍ମକର୍ତ୍ତା ଆପଣମାନଙ୍କୁ ସହଯୋଗ କରୁଛନ୍ତି କି? ଆମ ପାଖରେ କୌଣସି ପ୍ରଶାସନ ପହଞ୍ଚିନି ବା ପ୍ରଶାସନର ସହଯୋଗ ଆମେ ଲୋଡ଼ିବାକୁ ଆବଶ୍ୟକ କରିନାହୁଁ। ଆମ ଗହଣରେ କିଛି ଅନେକ ବିଶୁଦ୍ଧ ସତ୍ପ୍ରାଣ, ଭଗବତ ଚିନ୍ତନ, ପୂଜ୍ୟ ପୂଜା, ମାଟି ମନସ୍କ, ଭାଷା ପ୍ରାଣ ବ୍ୟକ୍ତିମାନେ ଆମ ଗହଣରେ ଅଛନ୍ତି। ସେହିମାନେ ହେଉଛନ୍ତି ଆମର ସମ୍ବଳ। କୌଣସି ପ୍ରଶାସନର ଆମର ସହଯୋଗ ଦରକାର ନାହିଁ। ଆମେ ପୂଜ୍ୟ ପୂଜା କାର୍ଯ୍ୟକ୍ରମ ଜାରି ରଖିବୁ, ନୀଳମଣି ବିଦ୍ୟାଳୟରୁ ଆରମ୍ଭ କରି ଏବଂ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ଭଗ୍ନ ମୂର୍ତ୍ତିର ତାର ପୁନରୁଦ୍ଧାର ହେବ ଏବଂ କଟକ ଗୋରା କବରରେ ନୀଳ ବିଦ୍ୟାରତ୍ନଙ୍କ ଯେଉଁ ଭଗ୍ନ ସମାଧି ଅଛି ତାର ପୁନରୁଦ୍ଧାର ହେବ। ଏହିସବୁ କାର୍ଯ୍ୟକ୍ରମ ଆମେ ହାତରେ ରଖିଛୁ। କେବଳ ଶ୍ରଦ୍ଧାଞ୍ଜଳି ଜୟନ୍ତୀ ଏବଂ ସାଧର କରିବାର ଆବଶ୍ୟକ ନାହିଁ। ଆମେ ପ୍ରତି ମୁହୂର୍ତ୍ତରେ ଆମର ମୂର୍ତ୍ତି, ଆମ ଗାଁର ମୂର୍ତ୍ତି, ଆମ ମାଟିର ମୂର୍ତ୍ତି, ଆମର ମାଟିର ପ୍ରତିଭା, ଏମାନଙ୍କର କାର୍ଯ୍ୟକ୍ରମ ଆମେ ଜାରି ରଖିବୁ। କୌଣସି ପ୍ରକାର ସାହାଯ୍ୟ ସହଯୋଗ ନାହିଁ। ଆମର ସହଯୋଗ ହେଉଛି ସେବା, ଆଉ ଟିକେ ଭଲ ପାଇବା ଏବଂ ମାନବିକତା। ସେତିକି। ବନ୍ଦେ ବନ୍ଦେ ବନ୍ଦେ।